ଭଉଣୀ କରି ଠକି ନେଲା। ହାତରେ ସୂତା ବାନ୍ଧି ଟଙ୍କା ନେଇଛୁ, 2 ଲକ୍ଷ ଲୋଭରେ ଗଲା 30 ହଜାର। ରାଜଧାନୀରେ ବଢୁଛି ଅପରାଧ, ସେ ଅନଲାଇନ୍ ହେଉ କି ଅଫଲାଇନ୍। ମାତିଛନ୍ତି ଠକ, ନିଜକୁ ଭାଇ କହି ଭଉଣୀକୁ ଚୂନ ମାରିଲା ଯୁବକ। ଏଭଳି ଅଭିଯୋଗ ଆଣି ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିଲା ଭାଇ ଭଉଣୀ କାହାଣୀ। ଯୁବତୀଙ୍କ ସରଳତାର ଫାଇଦା ଉଠାଇଥିଲେ ଯୁବକ। ମୋତେ ଭାଇ କର, 2 ଲକ୍ଷ ଟଙ୍କା ସାହାଯ୍ୟ କରିବି କହିଥିଲା ଯୁବକ। ଆଉ ସେହି କଥାକୁ ଅତି ସହଜରେ ବିଶ୍ୱାସ ବି କରିଦେଇଥିଲେ ବିଶେଶ୍ୱର ବସ୍ତି ବାସିନ୍ଦା ଲଲିତା ମୁଣ୍ଡା, ଯିଏକି ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀ। 2 ଦିନ ଫୋନ୍ରେ କଥା ହେବା ପରେ ଲଲିତାଙ୍କୁ ରାମ ମନ୍ଦିର ନିକଟକୁ ଡକାଇଥିଲା ଯୁବକ। ପରେ ହାତରେ ଏକ ସୂତା ବାନ୍ଧି ମିଠା ଖୁଆଇ ସମ୍ପର୍କ ସ୍ଥାପନ କରିଥିଲା। ବ୍ୟାଙ୍କ ଯିବାକୁ ବାହାନା କରି କଳ୍ପନା ଛକକୁ ସ୍କୁଟିରେ ନେଲା। ହେଲମେଟ ଚେକିଂ ଚାଲିଥିବା କହି ଗାଡ଼ିରୁ ଯୁବତୀଙ୍କୁ ଓହ୍ଲାଇ ବ୍ୟାଗ୍ ନେଇ ଛୁ ମାରିଥିଲା। ଯୁବତୀଙ୍କ ଅଭିଯୋଗ ଅନୁସାରେ ବ୍ୟାଗ୍ରେ 30 ହଜାର ଟଙ୍କା, ଏଟିଏମ୍ ଓ ବ୍ୟାଙ୍କ ଖାତା ରହିଛି। ରଙ୍ଗ ନମ୍ବର ଆସିଥିଲା 2-3 ଦିନ ପୂର୍ବରୁ, ମୁଁ ତୁମ ଭଉଣୀ ହେବି ଆଉ ମୁଁ ତୁମ ହେଉଛି ଭାଇ ହେବି। ଆଉ ତାପରେ ସିଏ ମୁଁ କହିଲି କେମିତି, ମୋ ତ 3ଟା ଭାଇ ଅଛନ୍ତି, ତୁମେ କାହିଁକି ଭାଇ ହେବ? ନାଇଁ, ତୁମର ମୁଁ 4ଟା ଭାଇ ହେବି, ମୁଁ ଗୋଟେ ତୁମର ଭାଇ ହେବି, ମୋତେ ଗୋଟେ ସୂତା ବାନ୍ଧିଦେ, ତୋ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି। ବୋଲେ ତୋର ପଇସା ପତ୍ର ଅଛି ନା ନାଇଁ? ମୁଁ କହିଲି ନାଇଁ ଭାଇ, ମୁଁ ତ କାମ କରି ଚଳୁଛି, ଆଉ ମୁଁ ତ ଗରିବ ଲୋକ ବସ୍ତିରେ ରହୁଛି, ସେ କାମ କରି ଚଳୁଛି, ମୋର ଟଙ୍କା ପଇସା କିଛି ନାହିଁ, ତୋ ମୋର ମୁଁ ରୋଜଗାର କରି ଚଳୁଛି, ଏ କଥା କହିଲି। ସେହିପରି ରାଜଧାନୀରେ ସାଇବର ଠକେଇର ଶିକାର ହୋଇଛନ୍ତି ଜଣେ ଅଧ୍ୟାପିକା। ସାଇବର ଲୁଟେରାମାନେ 19,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗତ 2 ତାରିଖ ଦିନ ପଟିଆ ଅଞ୍ଚଳର ରେଶ୍ମା ମହାପାତ୍ର ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକ୍ରି କରିବାକୁ ଆଡ୍ ଦେଇଥିଲେ। ପରେ ୱାସିଂ ମେସିନ୍ କିଣିବା ବାହାନାରେ ସାଇବର ଠକ କ୍ୟୁଆର୍ କୋଡ୍ ପେ ଲିଙ୍କ ପଠାଇ ସ୍କାନ୍ କରିବାକୁ କହିଥିଲା। ସ୍କାନ୍ କରିବା ପରେ 2ଟି କିସ୍ତିରେ ଉଭାନ ହୋଇଗଲା ଟଙ୍କା। ପରେ ଠକେଇର ଶିକାର ହୋଇଥିବା ଜାଣିବା ପରେ ମହିଳା ପ୍ରଥମେ ଇନ୍ଫୋସିଟି ଥାନା, ପରେ ସାଇବର ଡେସ୍କର ଦ୍ୱାରସ୍ଥ ହୋଇଛନ୍ତି। ଏହି ପ୍ରକାର ପେମେଣ୍ଟ ତ ମୁଁ କେବେ କରିନି। ସେ କହିଲା ନାଇଁ, ଏଇଟା ଗୋଟେ ନୂଆ ପେମେଣ୍ଟ ମୋଡ୍ ଆସିଛି, ସ୍ୱାଇପ୍ ମେସିନ୍ରୁ ମୁଁ ପେମେଣ୍ଟ କରିବି, ଆପଣ ଆକୁ ସ୍କାନ୍ କରିକି ଗୁଗୁଲ୍ ପେରେ ଯେମିତି ପେ କରିବା କଥା ସେମିତି କରନ୍ତୁ। ଆଗ ଆପଣଙ୍କ 5 ରୁପିଜ୍ ଡିଡକ୍ଟ ହେବ, ତାପରେ ଆପଣଙ୍କୁ 2 ଥର 5 ରୁପିଜ୍ କ୍ରେଡିଟ୍ ହୋଇଯିବ। ତାପରେ ମୁଁ କହିଲି ହଉ ଠିକ୍ ଅଛି, 5 ରୁପିଜ୍ ତ କରିକି ଦେଖେ କହିକି କଲି, ସେଇଟା ତ କଟିଲା। ଆଉ ସାଇମଲ୍ଟେନିୟସ୍ଲି ମୋତେ 2ଥର ମଧ୍ୟ 5 ରୁପିଜ୍ ଆକାଉଣ୍ଟକୁ କ୍ରେଡିଟ୍ ମଧ୍ୟ ହେଲା। ତାପରେ ସେଇଟା ଗୋଟେ ଭରସା ବିଲ୍ଡ କଲା କି ହଁ ଠିକ୍ ଅଛି, ଆସିବ ମୋତେ ପଇସା। ତାପରେ ସେ କହିଲା କି 9,500 ଆପଣ ବିକ୍ରି କରିବା ଦାମ୍ଟା କହିଛନ୍ତି, ସେଥିପାଇଁ ମୁଁ ଏବେ 9,500 ସ୍ୱାଇପ୍ ମେସିନ୍ରୁ ଏବେ ଅଲରେଡ଼ି ମୁଁ କାଟିସାରିଲିଣି ପଇସା, ଆପଣ 15 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଟ୍ରାନ୍ଜାକ୍ସନ୍ କରନ୍ତୁ, ଅଦରୱାଇଜ୍ ଏଇଟା ଡିକ୍ଲାଇନ୍ ହୋଇଯିବ କହିକିରି ମୋତେ ଗୋଟେ ସେଇଟା ରାଇଟିଂ ମେସେଜ୍ଟା ବି ସେ ପଠାଇଲା କି ଯେମିତି ଆମର କଟିଲେ ପଇସା ଆସେ ସେଇଭଳିଆ ମୋତେ ଗୋଟେ ଆସିଲା। ତ ମୁଁ ଦେଖିଲି ହଁ ଠିକ୍ ଅଛି କହିକିରି, ମୋ ଆକାଉଣ୍ଟରେ ବି ପଇସା ନଥିଲା, ମୋ ହଜବେଣ୍ଡଙ୍କ ଆକାଉଣ୍ଟରୁ ପଇସା ଆଣିଲି ଏବଂ ତାକୁ କଲି, ତ ମୋର ସାଙ୍ଗେ ସାଙ୍ଗେ 9,500 ଡିଡକ୍ଟ ହୋଇଗଲା। ତ ସେ କହିଲା କି ଡିଡକ୍ଟ ହେବ ମ୍ୟାଡ଼ାମ, ଜମା ବ୍ୟସ୍ତ ହୁଅନ୍ତୁନି ସିଷ୍ଟର, ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପହଞ୍ଚିଯିବ କହିଲା। ତାପରେ କହିଲା କି ଏଇଟା ଗୋଟେ ଥର କଲେ ସେକେଣ୍ଡ ଥରରେ ଆପଣଙ୍କୁ 2ଟା ପ୍ଲସ୍ ଆଉ ଗୋଟେ ଥର ଯିବ। ମୁଁ କହିଲି ବଟ୍ 5 ରୁପିଜ୍ଟା ତ ମୁଁ ଗୋଟେ ଥର ହିଁ କରିଥିଲି, ଏଇଟା କାହିଁ 2ଥର କରିବି? କହିଲା ନାଇଁ, ଛୋଟିଆ ଆମାଉଣ୍ଟ ଗୋଟେ ଥର କରିବାକୁ ପଡ଼େ, ବଡ଼ ଆମାଉଣ୍ଟ 2ଥର କରିବାକୁ ପଡ଼ିବ। ଦିନକୁ ଦିନ ରାଜଧାନୀରେ ଠକେଇ ସଂଖ୍ୟା ବଢ଼ୁଥିବା ବେଳେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଛି। ଏମିତିରେ ନୂଆ ନୂଆ ଶୈଳୀରେ ଠକେଇ ଆରମ୍ଭ କରିଛନ୍ତି ଠକ, ସେମାନଙ୍କୁ କାବୁ କରିବା ପୋଲିସ ପକ୍ଷେ ଗୋଟେ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।